ପାଖରେ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଟିକି ଚଢ଼େଇ ତାର ଛୁଆ ସହ ରହୁଥିଲା। ସେ ତାର ଛୁଆକୁ ନେଇ ନଈ କୂଳକୁ ପାଣି ପିଇବାକୁ ଯାଏ। ହେଲେ ତାଙ୍କ ବସାଠାରୁ ଅଳ୍ପ କିଛି ଦୂରରେ ଗୋଟିଏ କାଉର ପରିବାର ରହୁଥିଲା। କାଉ ପରିବାରରେ କେହି ମଧ୍ୟ ଛୁଆ ପିଲା ନଥିଲେ, ତେଣୁ କାଉର ସ୍ତ୍ରୀ ବହୁତ ମନ ଦୁଃଖରେ ରହୁଥିଲା। ଟିକି ଚଢ଼େଇ ତାର ଛୁଆକୁ ନେଇ ନଈ କୂଳରେ ପାଣି ପିଇବାକୁ ଯିବା ବେଳେ କାଉର ସ୍ତ୍ରୀ ଏସବୁ ଦେଖୁଥିଲା। କାଉର ସ୍ତ୍ରୀକୁ ଏକଥା ଜମା ବି ଭଲ ଲାଗୁନଥିଲା। ୟାର ତ ଏକୁଟିଆ ଗୋଟେ ଛୁଆ ଅଛି। ପ୍ରତିଦିନ ମୋ ଆଗରେ ୟା ଛୁଆକୁ ଦେଖେଇ ହୋଇ ନେଇ ଯାଉଛି। ୟା କଥା ମତେ ବୁଝିବାକୁ ପଡିବ। କାଉର ସ୍ତ୍ରୀ ଥିଲା ବହୁତ ଦୁଷ୍ଟ। ସେ ଜଙ୍ଗଲରେ ତାକୁ କେହି ମଧ୍ୟ ଭଲ ପାଉନଥିଲେ। କାଉର ସ୍ତ୍ରୀ ବସାକୁ ଉଡ଼ି ଆସିଲା। ଆରେ ଶୁଣୁଛ, ଆମର ଛୁଆ ପିଲା ନାହାନ୍ତି ବୋଲି ସେ ଟିକି ଚଢ଼େଇ ମତେ ବହୁତ କଥା କହିଲା। ମୁଁ ଯାଉଛି, ମୋ ଜୀବନ ହାରିଦେବି। କଣ କହିଲା ଭାଗ୍ୟବାନ? ସେ ଟିକି ଚଢ଼େଇ ତୁମକୁ ବହୁତ କଥା କହିଛି, ତୁମକୁ ଚିଡ଼େଇଛି। ତାର ଗୋଟେ ଛୁଆ ଅଛି ତ, ସେଥିପାଇଁ ତାର ବହୁତ ଗର୍ବ ହୋଇଥିବ। ତୁମେ ସତ କଥା କହୁଛ କାଳୁ? ତୁମେ ସେ ଚଢ଼େଇକୁ ଉଚିତ ଶିକ୍ଷା ଦବ। ତାର ଯୋଉ ଛୁଆ ଅଛି, ତୁମେ କଣ ତାକୁ ବି ମାରିଦବ? ହଁ, ମୁଁ ତାକୁ ବି ମାରିଦେବି। ନାଇଁ ନାଇଁ, ସେ ଛୁଆଟା, ତାକୁ କାହିଁକି ମାରିବ? ଖାଲି ତା ମାଆକୁ ହିଁ ମାର। ସେ ତ ପିଲାଟା, ସେ କଣ ଏ ବିଷୟରେ କିଛି ଜାଣିଛି? ତାପରେ ବି ତା ମା ମରିଗଲେ ସେ ତ ଖାଦ୍ୟ ଅଭାବରୁ ନିଜେ ମନକୁ ମନ ହିଁ ମରିଯିବ। ତୁମର ଯିଏ ଅପମାନ କରିଛି, ସେ ମୋର ବି ଅପମାନ କରିଛି। ମୁଁ ତାକୁ କେବେ ବି ଛାଡ଼ିବିନି। ମା ପିଲା ଦୁହିଁଙ୍କୁ ମାରିଦେବି। ଭାଗ୍ୟବାନ, ତୁମେ ଏଇଠି ବସିଥାଅ, ମୁଁ ଯାଉଛି। ଏହାପରେ କାଳୁ କାଉ ଟିକି ଚଢ଼େଇ ପାଖକୁ ଉଡ଼ି ଚାଲିଲା। ଆରେ କାଳୁ, ତୁ ଇଆଡେ କୁଆଡେ? ତୋ ପାଖରେ ଟିକେ କାମ ଅଛି, ସେଥିପାଇଁ ଆସିଛି। କଣ କାମ ଅଛି କାଳୁ? ଆରେ, ମୁଁ ତତେ ଗୋଟେ ଜିନିଷ ଦେଖେଇବାର ଥିଲା। ତୁ ମୋ ସହ ଆସ, ଏଇ ପାଖକୁ ଟିକେ ଯିବା। ଏକୁ ହିଁ ମାରିବି, ୟା ଛୁଆକୁ ମାରିଲେ ମତେ ପାପ ଲାଗିବ। ଆରେ ଚଢ଼େଇ, ତୁ ଏକା ଆସ। ଆମେ ଏଇ ସଙ୍ଗେ ସଙ୍ଗେ ଯିବା ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବା। ହଉ, ଠିକ ଅଛି, ଏବେ ଚାଲ। କାଉ ଟିକି ଚଢ଼େଇକୁ ନେଇ ଗୋଟିଏ ଗୁମ୍ଫା ଭିତରକୁ ଗଲା। କାଳୁ, ଏ ଗୁମ୍ଫାରେ ତ କିଛି ନାହିଁ, ମତେ କଣ ଦେଖେଇବାକୁ ଆଣିଥିଲୁ? ତତେ ତ ଆଜି ମୁଁ ଭଲ ଜିନିଷଟିଏ ଦେଖେଇବି, ଯାହା ଚଢ଼େଇ ମାନେ ତାଙ୍କ ଜୀବନରେ ଥରୁଟି ହିଁ ଦେଖିଥାନ୍ତି। ଆରେ, କୋଉ ଜିନିଷ? ତୁ ମତେ ବୁଝେଇ କହ। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କିଛି ବୁଝିପାରୁନି। କାଉ ଟିକେ ହସିଦେଲା। ତୁ ଆଜି ମରିବୁ। କଣ ଇଆଡୁ ସିଆଡୁ କଥା କହୁଛୁ? ତୁ ଥା, ମୁଁ ଯାଉଛି। ମୋ ଛୁଆ ସିଆଡେ ଅପେକ୍ଷା କରିଥିବ। ତୁ କଣ ଭାବିଛୁ, ତୁ ଏଠୁ ଖସିଯିବୁ? ତୁ ମୋ ସ୍ତ୍ରୀକୁ କେତେ ଅପମାନ ଦେଇଛୁ। ତା ବଦଳରେ ଆଜି ତୋର ମୃତ୍ୟୁ ନିଶ୍ଚିତ। ମୁଁ ତ ତୋ ସ୍ତ୍ରୀକୁ କେବେ ଅପମାନ କରିନି କି ମୁଁ ତ ତାକୁ ଏବେ ମାସେ ହେଲାଣି ଦେଖିବାକୁ ମଧ୍ୟ ପାଉନି, ଆଉ ତାକୁ ଅପମାନ କେତେବେଳେ ଦେଲି? ତୋର ସେ ମିଛ ଅଭିନୟ ତୋ ପାଖରେ ରଖ। ଦେଖେ କାଳୁ, ତୁ ଭୁଲ ବୁଝିଛୁ। ମୋ ଛୁଆ ସିଆଡେ ଅପେକ୍ଷା କରିଛି, ତେଣୁ ତୁ ମତେ ଛାଡ଼ିଦେ। ମୁଁ ଭଲ ଭାବେ ଜାଣିଛି ତୁ ବହୁତ ଗର୍ବୀ। ଆମର ଛୁଆ ନାହିଁ ବୋଲି ତୁ ମୋ ସ୍ତ୍ରୀକୁ ଯାହା ବୋଲି ତାହା କହିବୁ। ଏଇ ନେ। କାଉ ଏମିତି କହି ଟିକି ଚଢ଼େଇକୁ ସେଇଠାରେ ମାରିଦେଲା ଏବଂ ସେଠୁ ଘରକୁ ଚାଲି ଆସିଲା। ସଞ୍ଜ ହେବାରୁ ଛୁଆ ଚଢ଼େଇଟି ତା ମାଆକୁ ବହୁତ ଖୋଜିଲା। ପରଦିନ ସକାଳୁ ଛୁଆ ଚଢ଼େଇଟି ଜଙ୍ଗଲରେ ଦାନା ଖୋଜିବାକୁ ଗଲା। ଛୁଆ ଚଢ଼େଇଟି ଜଙ୍ଗଲରେ ଦାନା ଖାଉଥାଏ। ହଠାତ୍ ସେହି ସମୟରେ ଗୋଟିଏ ଚିଲ ଆସିଲା ଏବଂ ଛୁଆ ଚଢ଼େଇକୁ ମାରିଦେଲା। ଏମିତି ଟିକି ଚଢ଼େଇର ପରିବାର ଶେଷ ହୋଇଗଲେ। କାଉର ସ୍ତ୍ରୀ ବହୁତ ଖୁସି ଥାଏ। କିଛି ଦିନ ପରେ ଅମାବାସ୍ୟା ରାତି ହେଲା। ସେହି ରାତିରେ ଟିକି ଚଢ଼େଇ ଗୋଟିଏ ଭୂତ ହୋଇଗଲା। ଛାଡ଼ିବିନି, ତୁମ କାଉକୁ ମୁଁ ଛାଡ଼ିବିନି। ତୁମେ ମତେ ମାରିଦେଲ, ମୁଁ କଣ ଭୁଲ କରିଥିଲି ତୁମର? ଏମିତି କହି ଟିକି ଚଢ଼େଇର ଆତ୍ମା ଜଙ୍ଗଲ ଭିତରକୁ ଆସିଲା। କାଉ ତା ସ୍ତ୍ରୀ ସହ ଘରେ ବିଶ୍ରାମ କରୁଥାଏ। ଟିକି ଚଢ଼େଇର ଆତ୍ମା କାଉର ସ୍ତ୍ରୀକୁ ବହୁତ ମାରିଲା। କାଉ ସ୍ତ୍ରୀର ନିଦ ଭାଙ୍ଗିଲା। କାଳୁ, କାଳୁ, ତୁମେ ମତେ କାହିଁକି ମାରୁଛ? ମୁଁ ତୁମକୁ କେତେବେଳେ ମାରିଲି? ମୁଁ ତ ଏଠି ବିଶ୍ରାମ କରୁଛି। ତୁମେ କଣ ଭାଙ୍ଗ ଖାଇ ଦେଇଛ ନା କଣ? ଆରେ, ଇଏ ତ ମତେ ଏବେ ମାରିଲେ, ମତେ ପୁଣି କହୁଛନ୍ତି ମୁଁ ମାରିନି, ମୁଁ ପୁଣି ଭାଙ୍ଗ ଖାଇ ଦେଇଛି। ହଉ। ଏହାପରେ କାଉର ସ୍ତ୍ରୀ ପୁଣି ଶୋଇବା ଆରମ୍ଭ କଲା। ଟିକି ଚଢ଼େଇର ଆତ୍ମା କାଉକୁ ପିଟିବାରେ ଲାଗିଲା। ଓହୋ ଭାଗ୍ୟବାନ, ତୁମେ ମତେ କାହିଁକି ମାରୁଛ? ଏବେ ତ ରାତି ହୋଇଛି, ତୁମର ଅସୁବିଧା କଣ ହଉଛି? ମୁଁ କାହିଁକି ତୁମକୁ ମାରିବି? ମୁଁ ତ ଏପଟେ ଶୋଇଛି। ତୁମେ ବୋଧେ ଭାଙ୍ଗ ଖାଇଛ, ଆଉ ମତେ କହୁଛ ମୁଁ ଭାଙ୍ଗ ଖାଇଛି ବୋଲି। ଟିକି ଚଢ଼େଇର ଆତ୍ମା ବହୁତ ହସିଲା। ଶେଷରେ ସେ ଦୁଇ କାଉଙ୍କୁ ଉପରକୁ ଟେକି ନେଲା ଏବଂ ତାଙ୍କୁ ତଳକୁ ଫୋପାଡ଼ି ଦେଲା। ଦୁଇ କାଉ ଏବେ ବହୁତ ଭୟଭୀତ ହୋଇଗଲେ। ଭାଗ୍ୟବାନ, ଆମ ସହ ଇଏ କ'ଣ ହଉଛି? ଆମେ କ'ଣ ମନକୁ ମନ ଉପରକୁ ଉଠି ତଳେ କଚାଡ଼ି ହୋଇ ପଡୁଛେ? ମତେ ଲାଗୁଛି କୋଉ ଭୂତ ବୋଧେ ଆସି ଆମକୁ ଏମିତି କରୁଛି। କିଏ କିଏ ଆମକୁ ଏମିତି କରୁଛ? ସାମ୍ନାକୁ ଆସ। ଟିକି ଚଢ଼େଇର ଆତ୍ମା ତାଙ୍କୁ ଦେଖା ଦେଲା। କାଉ ଏବଂ କାଉର ସ୍ତ୍ରୀ ଟିକି ଚଢ଼େଇର ଆତ୍ମାକୁ ଦେଖି ବହୁତ ଡରିଗଲେ। କିଏ କିଏ ତୁମେ? ଆମକୁ କାହିଁକି ହଇରାଣ କରୁଛ? ମୁଁ ଟିକି ଚଢ଼େଇ। ତୁ ମତେ ସେଦିନ ବିନା ଦୋଷରେ ସେ ଗୁମ୍ଫା ଭିତରେ ମାରିଦେଲୁ। ମୋର କିଛି ଭୁଲ ନଥିଲା। ଦେଖ, ମତେ କ୍ଷମା କରିଦିଅ। ମୁଁ ଏଇ ଦୁଷ୍ଟ ସ୍ତ୍ରୀ ବୋଲରେ ଯାଇ ତୁମକୁ ହତ୍ୟା କଲି। ମୁଁ ତୁମକୁ ବୁଝେଇଥିଲି, ହେଲେ ତୁମେ ମୋ କଥା ବୁଝିଲନି। ତୁମେ ସତ୍ୟତା ନ ଜାଣି ବିନା ଦୋଷରେ ମତେ ମାରିଦେଲ। ମୁଁ ତୁମକୁ କେବେ ବି କ୍ଷମା କରିବିନି। ଦେଖ ଟିକି ଚଢ଼େଇ, ଆମକୁ କ୍ଷମା କରିଦେ। ସବୁ ଭୁଲ ମୋର, କାଳୁର କିଛି ଦୋଷ ନାହିଁ। ମୁଁ ତାକୁ ମିଛରେ ତୋ ନାଁରେ ଭଡ଼କେଇ ତୋତେ ମାରିଦେଲି। ତୁମେ ଜାଣିନ ତୁମେ କେତେ ବଡ ଭୁଲ କରିଦେଇଛ। ତୁମେ ମତେ ମାରିଲ, ହେଲେ ମୋ ଛୁଆ ଏକୁଟିଆ ଖାଦ୍ୟ ସଂଗ୍ରହ କରିବାକୁ ଯିବା ବେଳେ ତାକୁ ବି ଗୋଟେ ଚିଲ ଖାଇଦେଲା। ମୋ ବଂଶ ଆଉ ଆଗକୁ ବଢିପାରିବ ନାହିଁ। କାଳୁ, ତୁ ସତ୍ୟତା ଜାଣିବା ପାଇଁ କେବେ ବି ଚେଷ୍ଟା କଲୁନି। ତୋ ସ୍ତ୍ରୀ ବୋଲରେ ଯାଇ ତୁ ମତେ ମାରିଦେଲୁ। ତୁମେ ଦୁଇଟା ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଟିକି ଚଢ଼େଇର ଆତ୍ମା ଦୁଇ କାଉଙ୍କୁ କାନ୍ଥର ଏପଟ ସେପଟ ପିଟି ମାରିଦେଲା। ସାଙ୍ଗମାନେ, କେବେ କାହାର କଥାରେ ଯାଇ ଅନ୍ୟକୁ ଦଣ୍ଡ ଦେବ ନାହିଁ। ପ୍ରଥମେ ତୁମେ ତାର ପରୀକ୍ଷା ନିଅ।